ବ୍ରାହ୍ମଣ ଜାତିରେ ଜନ୍ମ ହୋଇ ବିଭିନ୍ନ ମନ୍ଦିରର ଭିତିରି କଥା ଜାଣିଲେ ଏବଂ ଏକାଧିକ ମନ୍ଦିରରୁ କଳାକନା ବୁଲେଇଲେ ଅଭିଯୁକ୍ତ, ଯାହାକି ଆଜି ଜଗତସିଂହପୁର ଜିଲ୍ଲାରେ ଯେଉଁ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୁକ୍ତ ପ୍ରମୁଖ ଅଭିଯୁକ୍ତ ଯେଉଁ ଦୁଇ ଭାଇ ଧରା ହୋଇଛନ୍ତି, ଶାରଦା ଆଚାର୍ଯ୍ୟ ଏବଂ ଅନ୍ନଦା ଆଚାର୍ଯ୍ୟ, ତାଙ୍କୁ ପ୍ରଥମ ଭାବରେ ଜଗତସିଂହପୁର ପୋଲିସ ଧରିଛି ଏବଂ ମାଟି ତଳୁ ଖୋଳି ଅନେକ ସାମଗ୍ରୀ ଉଦ୍ଧାର କରିଛି ଜଗତସିଂହପୁର ପୋଲିସ। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଏସ୍ପି ଏକ ପ୍ରେସମିଟ୍ ଡାକିଛନ୍ତି। ସେ ପ୍ରେସମିଟ୍ରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ସମସ୍ତ ସାମ୍ବାଦିକ ଭାଇମାନେ ଅଛନ୍ତି। ଏଠି ଲକ୍ଷ ଲକ୍ଷ ଟଙ୍କାର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଜି ଏଠି ଚୋରି ହୋଇଛି। ସେ ଚୋରି ସାମଗ୍ରୀ ଉଦ୍ଧାର ହୋଇଛି ବିଭିନ୍ନ ମନ୍ଦିରର ଲକ୍ଷାଧିକ ଟଙ୍କାର ହାତ ଘଣ୍ଟି ଘଣ୍ଟା ଏବଂ ପିତ୍ତଳ ମୂର୍ତ୍ତି, ସୁନା ମୁକୁଟ, ରୂପା ମୁକୁଟ, ଏହିପରି ଅନେକ ଜିନିଷ ଲକ୍ଷାଧିକ ଟଙ୍କାର ଜିନିଷ ଉଦ୍ଧାର କରାଯାଇଛି। ଏବଂ ଆଜି ଏଠି ଉପସ୍ଥିତ ଅଛନ୍ତି ଜଗତସିଂହପୁର ଆଇଆଇସି, ଜଗତସିଂହପୁର ପୋଲିସର ଯେ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏସ୍ପି ମହୋଦୟ ଅଛନ୍ତି, ଏସ୍ପି ମହୋଦୟ ନିଜେ ଆଜି ପ୍ରେସମିଟ୍ ଡାକିଛନ୍ତି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକି ଏ ବିଷୟରେ ସବିଶେଷ ସୂଚନା ପ୍ରଦାନ କରୁଛନ୍ତି। ସାର୍, ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ତାଙ୍କ ନାମ ଶାରଦା ଆଚାର୍ଯ୍ୟ, ଯିଏ ଗିରଫ ହୋଇଛନ୍ତି ଶାରଦା ଆଚାର୍ଯ୍ୟ, ଆଉ ତାଙ୍କର ଦୁଇ ଭାଇ ଯେଉଁ ବାଲିପାଟଣା ଥାନାରେ ଗିରଫ ହୋଇଛନ୍ତି, ବରଦା ଓ ଅନ୍ନଦା ଦୁଇ ଜଣ ଗିରଫ ହୋଇଛନ୍ତି। ଏଇ ଦୁଇ ଜଣ ବ୍ରାହ୍ମଣ ମଧ୍ୟ ଇଏ କୌଣସି ମନ୍ଦିରରେ ପୂଜକ ଭାବେ ନିଯୁକ୍ତ ଥିଲେ କି ନାହିଁ ସେ ବାବଦରେ ତଦନ୍ତ ଚାଲିଛି, କିନ୍ତୁ ସେ ମନ୍ଦିରରେ ବସା ଉଠା କରନ୍ତି। ଇଏ ବିଭିନ୍ନ ଏକାଧିକ କେବଳ ଏଟା ଜଗତସିଂହପୁର ଜିଲ୍ଲା ନା ବିଭିନ୍ନ ବାହାରୁ ମଧ୍ୟ ଏସବୁ ପ୍ରଥମେ ସୁରା କେଉଁ ଥାନାରୁ ମିଳିଥିଲା ସାର୍? ନାହିଁ, ପ୍ରଥମେ ଆମର ଏଇ ଜଗତସିଂହପୁର ଥାନା ଅଞ୍ଚଳରେ ମିଳେ। ଜଗତସିଂହପୁର ପୋଲିସର ଏକ ବଡ଼ ସଫଳତା, ଯାହାକି ମାଟି ତଳୁ ଉଦ୍ଧାର କରିଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଯାହା କାଲି ମଧ୍ୟ ଖବର ପ୍ରସାରଣ ହେଉଛି। ହଁ, ପ୍ରକୃତରେ ଜଗତସିଂହ ପୋଲିସର ଏସବୁ କ୍ରେଡ଼ିଟ୍ ଜଗତସିଂହପୁର ଥାନା ଆଇଆଇସି ଏବଂ ଏଟିପିଓଙ୍କ ନେତୃତ୍ୱରେ ଯେଉଁ ଟିମ୍ଟା ଗଢ଼ା ହୋଇଥିଲା ସେ ଟିମ୍ ଏସବୁ କାମ କରିଛନ୍ତି। ସାର୍, ଆପଣଙ୍କ ଯୋଗଦାନ ପରେ ପ୍ରଥମ ଜଗତସିଂହପୁର ଜିଲ୍ଲାରେ ଏହା ଏକ ଚାଞ୍ଚଲ୍ୟକର ଖବର ନିଶ୍ଚିତ? ନାହିଁ, ନିଶ୍ଚିତ ରୂପେ ସେଇଟା ଆଗକୁ ମଧ୍ୟ ବହୁତ ଚାଞ୍ଚଲ୍ୟକର ତଥ୍ୟ ଦିଆଯିବ ପ୍ରେସ୍ରେ। ବହୁତ ବହୁତ ଧନ୍ୟବାଦ ଏସ୍ପି ମହୋଦୟ ସୂଚନା ଦେଉଥିଲେ ବର୍ତ୍ତମାନ ଅଭିଯୁକ୍ତଙ୍କ ବିଷୟରେ, ଯାହାକି ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି ଜଗତସିଂହପୁର ଜିଲ୍ଲାର ଦୁଇ ଭାଇ ରହିଛନ୍ତି ପ୍ରମୁଖ ଅଭିଯୁକ୍ତ, ତାଙ୍କୁ ଧରାହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିପାରେ। ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ। ଜିଲ୍ଲାର ବିଭିନ୍ନ, କେବଳ ଜିଲ୍ଲାରେ ନୁହଁ, ରାଜ୍ୟର ବିଭିନ୍ନ ମନ୍ଦିରରୁ ସେ ଚୋରି କରିଛନ୍ତି ଦୁଇ ଭାଇ, ଯେଉଁ ଦୁଇ ଭାଇ ବ୍ରାହ୍ମଣ ଜାତିରେ ଜନ୍ମ ଏବଂ ଯାହାର ସୁଯୋଗ ନେଇ ସେମାନେ ବିଭିନ୍ନ ମନ୍ଦିରର ଭଲମନ୍ଦ ଜାଣିବାକୁ ସମର୍ଥ ହୋଇଥିଲେ। ସିଧାସଳଖ ଆପଣମାନେ ଦେଖୁଛନ୍ତି ପ୍ରେସ୍ ମିଟ୍ ଏସ୍ପି ଡାକିଥିଲେ, କେତେ ଟଙ୍କାର ମୂଲ୍ୟବାନ, କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି ଦେଖାଇବାକୁ, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଯାହାକି ସେମାନେ ଉଦ୍ଧାର କରିଛନ୍ତି, ପୋଲିସ ଉଦ୍ଧାର କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରେ ନୂଆ ଏସ୍ପିଙ୍କ ଯୋଗଦାନ ପରେ ଜଗତସିଂହପୁର ପୋଲିସର ଏହା ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଆପଣମାନେ ଦେଖୁଛନ୍ତି ବିଭିନ୍ନ ମନ୍ଦିରର ଢାଳ, ହାତ ଘଣ୍ଟା, ଘଣ୍ଟି ଏବଂ ବିଭିନ୍ନ ମୂର୍ତ୍ତି, ଦୀପଦାନୀ, ସୁନା ମୁକୁଟ, ରୂପା ମୁକୁଟ ଇତ୍ୟାଦି ବିଭିନ୍ନ ଦାମୀ ଦାମୀ ବିଭିନ୍ନ ମାନେ ଦାମୀ ଧାତୁର ମୂର୍ତ୍ତି ଏବଂ ଠାକୁରଙ୍କ ନାଗସାପ ମଧ୍ୟ ଚୋରି କରି ବର୍ତ୍ତମାନ ଏହି ଦୁଇ ଭାଇ ଗିରଫ ହୋଇଛନ୍ତି ଜଗତସିଂହପୁର ପୋଲିସ ସାଥିରେ, ଯାହାକି ଜଗତସିଂହପୁର ପୋଲିସର ଏହା ଏକ ବଡ଼ ସଫଳତା ଏବଂ ଏସ୍ପିଙ୍କ ଯୋଗଦାନ ପରେ ଜଗତସିଂହପୁର ଜିଲ୍ଲାର ଏହା ଏକ ପ୍ରଥମ ଚର୍ଚ୍ଚିତ ଖବର। କ୍ୟାମେରାମ୍ୟାନ୍ ସୁମନ୍ତ ଦାସଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .ଇନ୍।